लगन बसा साजिछि काळ। आस्कार जीवन रेखा कुहाଯାଉଥିବା କହିବୁଲିଆ ନାଳ ଆସ୍କାବାସୀଙ୍କ ପାଇଁ ବିପଦ ସଂକୁଳ ହୋଇ ରହିଛି। ଏହି ନାଳର ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସହିତ ଗୋଟିଏ ବ୍ରିଜ ନିର୍ମାଣ ଚାଲିଥିଲା। ଦୁର୍ଭାଗ୍ୟର ବିଷୟ ଆସିକା କହିବୁଲିଆ ଛକଠାରେ ବର୍ତ୍ତମାନ ଚାଲିଥିବା ବ୍ରିଜ ତିଆରି ପାଇଁ ହୋଇଥିବା ଅସ୍ଥାୟୀ ରାସ୍ତା ସାଜିଛି କାଳ। ଲଘୁଚାପ ଜନିତ ବର୍ଷା ଜଳ ନିଷ୍କାସନ ବଦଳରେ ଅଟକି ରହିଛି, ଫଳରେ ଏକର ଏକର ଚାଷ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ସବୁଠାରୁ ଦୁଃଖର ବିଷୟ କି ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବା ସହ ଫସଲ ନଷ୍ଟ ହୋଇଯାଇଥିବା ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣ ଓ ଚାଷୀଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ସମାଲୋଚନା ସୃଷ୍ଟି ହୋଇଛି। ଏହାକୁ କେନ୍ଦ୍ର କରି ଚାଷୀମାନେ ଉକ୍ତ ଅସ୍ଥାୟୀ ରାସ୍ତାକୁ ଭାଙ୍ଗିବା ନିମନ୍ତେ ଆସି ହରତାଳ କରିଥିଲେ। ଘଟଣାସ୍ଥଳରେ ଆସ୍କା ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିବା ବେଳେ ପୂର୍ତ୍ତି ବିଭାଗୀୟ ଅଧିକାରୀ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଅଟକିଥିବା ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଦୀର୍ଘ ଦିନ ଧରି କାମ ଲାଗିଥିବା ବେଳେ ମନ୍ଥର ଗତିରେ କାମ ଚାଲିଥିଲା ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ଏହି ଘଟଣାକୁ ନେଇ ତତ୍ପରତା ପ୍ରକାଶ କରି ଏହାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇ ନ୍ୟୁଜ୍।